λέγανε, στη γλώσσα. Αζί, μόνο σωρά βρίζει. Τουμερό, το τούτο, πλάς, το βιγιάνο, ωραία πιέν ταούτσι. Τουμερό, πρώτα πλάς δεκείο, πατάρτη μισέρι, πρόγια ପଦାର୍ଥ ବିଷୟରେ ସମୟ ଧାରଣା ଏବଂ ବୁଝିଥିଲି କହିଥିଲି ପଦାର୍ଥ କେତେ ପ୍ରକାର ଅଛି କହିଥିଲି କି ଆଉଥରେ ରିମାଇଣ୍ଡ କରିଦେଉଛି ଆଉଥରେ ଆଲୋଚନା କରିଦେଉଛି ମନେ ପଡ଼ିଯିବ ପଦାର୍ଥ କହିଥିଲି ତିନି ପ୍ରକାର ଅବସ୍ଥା ରହିଛି କଠିନ ତରଳ ଆଉ ଗ୍ୟାସୀ ଅବସ୍ଥା ରହିଛି କହିଥିଲି ହାତ ଯେଉଁଟା କାମ ଲାଗୁଛି ଆମର ସେଟା ହେଉଛି କଠିନ ତରଳ ପଦାର୍ଥ ପାଣି ଯେଉଁ କହିଥିଲି ଉଦାହରଣ ଦେଇଥିଲି ପାଣି ବାଷ୍ପ ହେଇଥିଲା ଗ୍ୟାସୀୟ ସେ ବିଷୟରେ ମୁଁ ସମୟ ଭାବରେ ଆଲୋଚନା କରିଥିଲି ତମମାନେ ଘରେ ଯାଇ ଯଦି ଦେଖିଥିବ ପଢ଼ିଥିବ ଜାଣିପାରିବ ତେବେ ଆଜି ଆମେ ସେଇ ବିଷୟର କିଛି ଅଂଶ ରଖିଥିଲା ତାକୁ ଆମେ ଆଜି ପୂର୍ଣ୍ଣ କରି ପ୍ରଶ୍ନୋତ୍ତରକୁ ଆଲୋଚନା କରିବା ଯେଉଁ କହିଥିଲି ଜଳ ଜଳ ରହିଛି ଆମର ତିନିଟା ରୂପରେ କଠିନ ଗ୍ୟାସୀୟ ଏଭଳି ଭାବରେ ରହିଛି ତମକୁ ସେଦିନ ଉଦାହରଣ ଦେଇଥିଲି ଉଦାହରଣ ବୁଝେଇଥିଲି କହିଥିଲି ବରଫ ଜଳର କଠିନ ଅବସ୍ଥା ଯେଉଁ ଆମର ରାନ୍ଧିଲା ବେଳେ ଦେଖିବ ଚୁଟରେ ଯେଉଁ ଭାତହାଣ୍ଡି ବସିଥାଏ ସେଇ ଭାତହାଣ୍ଡି ଭିତରେ ଯେଉଁ ଧୂଆଁ ବାହାର ଦେଖିବ ବାଷ୍ପ ସେ ଜଳର ଗୋଟେ ଅବସ୍ଥା ଆଉ ପାଣି ଯେଉଁ ବଢ଼ିଯାଉଥିବ ତଳେ ଢାଳିଲେ ସେ ହେଉଛି ତଳ ପାଣି ତେଲ କିରୋସିନି ପେଟ୍ରୋଲ ଏସବୁ ହେଉଛି ତରଳ ପଦାର୍ଥ ଆମର ଦେଖିବ ବାଷ୍ପ ଟିକି ଟିକି ଜଳବିନ୍ଦୁ ଯେତେବେଳେ ସେଇ ଥଣ୍ଡା ହୋଇଯାଏ ଥଣ୍ଡା ହୋଇଥାଏ ଜଳ ହୋଇଯାଏ ଦେଖିବ ଆମର ପ୍ଲେଟ ଯଦି ହାତଟି ଘୁରିଥିବ ସେ ପ୍ଲେଟ ଲାଗିଥିବ ଜଳବିନ୍ଦୁ ଲାଗିଥିବ ଦେଖିବ ବାହାରକୁ ହେଲା ପରେ ସେ ଆସ୍ତେ ଆସ୍ତେ ପାଣି ଭିତରେ ଗଳିବ ଥଣ୍ଡା ହେଇକିରି ସେଇ ପାଣି ଅତ୍ୟଧିକ ଥଣ୍ଡା ହେଇକିରି କ'ଣ ହେଉଛି ବରଫ ଏଇ ଯେଉଁ ଆଇସ୍କ୍ରିମ୍ ଖାଉଛ ତମେ ଦେଖିଥିବ ଆଇସ୍କ୍ରିମ୍ ଯେଉଁ ଖାଇଲା ବେଳେ ବାହାର ଆସିଲା ପରେ ତମେ ତାକୁ ଖାଇଲା ବେଳେ ଆଗରୁ ଥପ ଥପ ପାଣି ହେଉଥିବ କାହିଁକି ନା ସେଇଟା କଠିନ ଅବସ୍ଥାରେ ଥାଏ ସୂର୍ଯ୍ୟଙ୍କର ବା ଆଲୋକ ବା ଅତପ ପାଇକିରି ସେ କ'ଣ ହୁଏ ନା ଆସ୍ତେ ଆସ୍ତେ ତରଳ ଯାଏ ତରଳିକିରି ପାଣି ଆକାରରେ ଥପ ଥପ ପଡ଼େ ବୁଝିପାରିଲ ତାପରେ ତମକୁ କହିଥିଲି କଠିନ ପଦାର୍ଥ ତାକୁ ଯଦି ଆମେ ଗରମ କରିବା କ'ଣ ହବ କଠିନ ପଦାର୍ଥକୁ ଗରମ କରିଲେ ଉଦାହରଣରେ ବୁଝିପାରିବ ହେଉଛ କମାର ଯେତେବେଳେ ଲୁହା କାମ କରୁଥିବ ପୁରା ଲୁହାକୁ ସେ କ'ଣ କରେ ତାକୁ ଲୁହାରେ ତତେଇ ତାକୁ ନିଆଁରେ ତତେଇ ଗରମ କରି ତାକୁ ସେଇଥିରୁ କ'ଣ କରେ ସେ ଲୁହା ସାମଗ୍ରୀ ଜିନିଷ ତିଆରି କରେ କଟୁରୀ ସାବଧାନତା ଏସବୁ ଜିନିଷ ତିଆରି କରେ ନା ନାଇଁ ସେଇଭଳି ବାଷ୍ପ ମୁଁ କହୁଥିଲି କି ଯଦି ବାଷ୍ପ ଥଣ୍ଡା ହେଇଯିବ କହୁଥିଲେ ଯେଉଁ ଆମର ଯେଉଁ ବ୍ଲେଡ୍ ଯେଉଁ ପାଣି ଲାଗିଥାଏ ବାପା ଲାଗିଥାଏ ସେ ଆସ୍ତା ଥଣ୍ଡା ହେଇକିରି ପାଣି ଆକାରରେ ବଢି ପଡ଼େ ଲୁହା କାରିଗର କଥା କହିଲି କିନ୍ତୁ ବଣିଆ ଯେଉଁ ଆମର ସୁନା କାରିଗର ବଣିଆ ସେ କେମିତି କରୁଛି ମୁଦି ହାର ଏସବୁ କରୁଛି କରୁଛି ନା ନାହିଁ କେମିତି କରୁଛି ସେ ସେଇ ଯେଉଁ ସୁନାକୁ ତଳେଇ
ତାକୁ ବିଭିନ୍ନ ଆକୃତି କରି ତିଆରି କରୁଛି। କାଠ କୋଇଲା ପରିପେତ କଠ ପଦାର୍ଥ ମଧ୍ୟ ରହୁଛି। ପିଲାମାନେ ତ ବହି ଦେଖିବ, ବହିର ଗୋଟେ ପୃଷ୍ଠା ଅଛି 100 ଗୋଟେ ଟେବୁଲ ଦେଇଛି, ସେ ଟେବୁଲ ଦେଖିବ କଠିନ ପଦାର୍ଥକୁ ଗରମ କରି ତରଳ ଅବସ୍ଥାକୁ ଆଣି ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି ତାକୁ ଲେଖିବ, କଠ ପଦାର୍ଥ ନାଁ ଲେଖିବ, ତାକୁ ଗରମ କରିବା ତରଳେଇକିରି କ'ଣ କ'ଣ ଜିନିଷ ହେଉଛି ତାକୁ ଲେଖିବ। କହୁଥିଲି ଲୁହା, ସୁନା, ପିତ୍ତଳ ଏସବୁ କଠ ପଦାର୍ଥ, ତାକୁ ତରଳା ଯାଇ କେମିତି ସବୁ ନୂଆ ନୂଆ ଜିନିଷ ତିଆରି ହେଉଛି ତମେ ତାକୁ ଲେଖିବ। ତେଣୁ ଏ କଠିନ ତରଳ ଗ୍ୟାସୀୟ ତିନୋଟି ପଦାର୍ଥ ଉପରେ ତୁମେ ଧାରଣା ପାଇଲ, ଜାଣିପାରିଲ, ଚିହ୍ନି ପାରିବ, ଜାଣିପାରିବ। ତେବେ ଆମର ବିଷୟଟି ବର୍ତ୍ତମାନ ଯେତିକି ବାକି ଥିଲା ସେ ବିଷୟରେ ଆମର ସରିଛି। ଆମେ ଟିକେ ପ୍ରଶ୍ନୋତ୍ତର ଆଲୋଚନା କରିବା ଆଉ ସେଗୁଡ଼ାକ ଖାତାରେ କରିକିରି ଦେଖ। ଏ ପ୍ରବର୍ତ୍ତିକ ବହି ତ ମୁଁ ଦେଇଛି 171 ପୃଷ୍ଠା ଦେଖିବ, ବହି 171 ପୃଷ୍ଠା ପୃଷ୍ଠା 171 ତମ ସବୁ ଟେବୁଲ ଦେଇଛି ଦେଖିବ, କହିଛି ସାରଣୀ ପୂରଣ କରିବ, ଟେବୁଲ ଦେଇଛି, ପଦାର୍ଥର ନାଁ ଦେଇଛି ଆଉ ଅବସ୍ଥା ଦେଇଛି, କୋଉ ଅବସ୍ଥାରେ ଥାଏ କଠିନ କି ତରଳ କି ଗ୍ୟାସୀୟ, କେତେଗୁଡ଼ିଏ ପଦାର୍ଥ ନାଁ ଦେଇଦେଇଛି। ପ୍ରଥମେ ଦେଇଛି ଚିନି, ନଡ଼ିଆ ତେଲ ଆଉ ମିଶ୍ରି, ଗନ୍ଧ କର୍ପୁର, ବାୟୁ, ଯେତେଟା ପଦାର୍ଥ ନାଁ ଲେଖିଛି ତୁମେ ଜାଣିପାରୁଥିବ ସେଗୁଡ଼ା କୋଉ କୋଉ ଅବସ୍ଥାରେ ଥାନ୍ତି, କଠିନ ଥାନ୍ତି କି ତରଳ ଥାନ୍ତି କି ଗ୍ୟାସୀୟ ଥାନ୍ତି। ଚିନି ସାଧାରଣତଃ ତମେ ଦେଖିଥିବ ଚିନି ସମସ୍ତଙ୍କ ଘର ତ ବ୍ୟବହାର କରୁଥିବ ଚିନି, ତାପରେ କିଛି ନଡ଼ିଆ ତେଲ, ତାପରେ କିଛି ମିଶ୍ରି, ତାପରେ ଅଛି ଗନ୍ଧ କର୍ପୁର, ବାୟୁ, ଗନ୍ଧ କର୍ପୁର ବାୟୁ ଥାଏ ଚିନି କଠିନ, ନଡ଼ିଆ ତେଲ ତରଳ, ମିଶ୍ରି କଠିନ, କର୍ପୁର କଠିନ, ବାୟୁ ଏଭଳି ଭାବରେ ତମେ ଟେବୁଲଟି କରି ଖାତାରେ ଲେଖିବ। ତାପରେ ଦୁଇ ନମ୍ବର କ'ଣ ହେବ, ଗୋଟା ପଦାର୍ଥ କଠ ପଦାର୍ଥ ତାକୁ ତରଳେଇଲେ କ'ଣ ହେବ, ତାର ଅବସ୍ଥାରେ କ'ଣ ପରିବର୍ତ୍ତନ ଘଟିବ, କ'ଣ ହେବ ସାଧାରଣତଃ ଦେଇଛି। ପ୍ରଥମତଃ ଦେଇଛି ଜଳକୁ ଗରମ କରେ, ଜଳକୁ ଗରମ କରେ, କ'ଣ ହବ ଜଳକୁ ଗରମ କଲେ ବାଷ୍ପ ଆକାର ଉଡ଼ିବ, ବାଷ୍ପ ଆକାରରେ ତାପରେ ଦେଇଛି ଜଳକୁ ଥଣ୍ଡା କରେ, ମୁଁ କହୁଛି ତାକୁ କହିଥିଲି ଜଳ ଯଦି ଅତି ଥଣ୍ଡା ହେଇଗଲା କ'ଣ ହବ, ଜଳକୁ ଥଣ୍ଡା କଲେ
বরফ গরম করে কোথায় আসেন খেলার না কোথায় তারপর আছে বাষ্পকে ঠান্ডা করে হয়েছি বাষ্পকে ঠান্ডা করে বাষ্পকে ঠান্ডা করে পানি পানি বা জল গরম করলে বাষ্প হইয়া ফেলে উঠেছে সেই বাষ্প ঠান্ডায় পুড়ি পানি অবস্থাকে আসুছি বরফ কোথায় আইসক্রিম চকলেট বরফ দিয়ে যদি তাপ পাইব তাপ পাইব সে আস্তে আস্তে তলে যাব পানি হয়ে যাব বুঝলাম এই জিনিস পেয়েছি কোন হব এই জিনিস জলকে গরম করলে বাষ্প হচ্ছে জলকে ঠান্ডা আটকে ঠান্ডা করতে সে বরফ হয়ে যাচ্ছে বরফকে যদি গরম করছে সে পুঁড়ি তলে যাচ্ছে পানি হয়ে যাচ্ছে আর বাষ্প ঠান্ডা করলে সেই পানি হয়ে যাচ্ছে তারপর তোমার তিন নম্বর যে কথা কৌ সেই প্রশ্নটি দেখছি এটি তুমি আইসক্রিম খাইলা পরে আইসক্রিম বহি তুম হাতরে লাগি যায় কাহিনি এই অসুবিধা কৌথি আইসক্রিম খাইলা পরে যেমনি আইসক্রিম পানি থপ থপ পড়ে হাতে যা বেজে কাহিঁকে আসতে না উত্তর পাইলা আইসক্রিম খাইলা বেলে হাতরে লাগি যায় কারণ এহা তারপরে লাস্ট প্রশ্ন দেখছি বরফকু হাতরে চিপিলে কাহিঁকি টান বরফকু হাতরে চিপিলে অতি থর ঠান্ডা হয়েকি কঠিন অবস্থা হয়ে যাচ্ছে বরফ হয়ে যাচ্ছে হাত ধরলে টান লাগছে সেই যদি উত্তাপ পাইব তলে যাব এবং পানি হয়ে যাব তোমার এই যেউ চারোটি প্রশ্ন উত্তর অছি তুমি তাকে খাতার করিব নিশ্চয় ঘরে কিন্তু করিব পরীক্ষা পাইনি প্রস্তুতি হবে তোমার পরীক্ষার মধ্যে কার্যসূচি পড়েছি নিশ্চয় দেখ সারিবনি তাদের এই পদার্থ বিষয়টি অছি তেমন এই পদার্থ বিষয়টি ভালকি পড়িব এবং তার যে প্রশ্ন উত্তর বর্তমানে ব্লগ বোর্ডে আলোচনা করেছি এবং করিয়েছি তুমি তাকে খাতারে করিব পদার্থ বিষয়টির পিলাম আজ তো সময় হয়েছি বর্তমানে পরবর্তী ক্লাসে তোমার কোন পৃথিবী আকাশ বিষয়টি পড়া হব আজ রয়েছে।